ରିଡ୍ୟୁସନ୍ ଏଜୁକେସନ୍ ଫର୍ ବେଟର୍ ଟୁମରୋ। ପିଲେ ଆମେ ଲାଷ୍ଟ କ୍ଲାସ୍ରେ କ'ଣ କରୁଥିଲେ ବୋଲେ ନା ଏକ୍ସରସାଇଜ୍ 8.1 କୋଶ୍ଚିନ୍କୁ ଅନୁସରଣଗତ କୋଶ୍ଚିନ୍କୁ ସଲ୍ଭ କରିବା ଆରମ୍ଭ କରିଦେଇଥିଲେ। ଆଜିର କ୍ଲାସ୍ରେ ଆମେ ଏକ୍ସରସାଇଜ୍ର ଆଉ ଯେଉଁ ରିମେନିଂ କୋଶ୍ଚିନ୍ ଅଛି ଯାହା କୋଶ୍ଚିନ୍ ରହିଯାଇଛି ତାକୁ ଆକ୍ଚୁଆଲି ଆମେ ସଲ୍ଭ କରିବା। ଓକେ ଚଲୋ ଆକ୍ଚୁଆଲି ଆମେ କେଉଁ ବିଷୟରେ ଆଲୋଚନା କରୁଥିଲେ, ଶତକଡ଼ା ବିଷୟରେ ଆଲୋଚନା କରୁଥିଲେ। ଓକେ ଚଲୋ ଦେଖ, ପ୍ରତ୍ୟେକ କୋଶ୍ଚିନ୍ର ପ୍ରାୟ କୋଶ୍ଚିନ୍ ମୁଁ ତୁମକୁ ଦୁଇଟା ମେଥଡ଼ କହିବି, ତୁମକୁ ଯେଉଁଟା ସୁଇଟେବୁଲ୍ ତୁମେ ତାକୁ ଫଲୋ କରିପାର। ଓକେ ଦେଖ, ସେ କହୁଥିଲେ ମିଥୁନ ପାଖରେ କ'ଣ ହେଇଛି, ମିଥୁନ ପାଖରେ 150 ନଡ଼ିଆ, ମିଥୁନ 150 ନଡ଼ିଆ ବିକ୍ରି କରିବା ପାଇଁ ରଖିଥିଲା, ରାଇଟ୍। ଓକେ ଦେଖିବା, ସେଥିରୁ କ'ଣ ହେଇଛି ନା 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ। ଓକେ ଦେଖ, ମୂଳତଃ କଥା ହେଉଛି ତା ପାଖରେ 150 ନଡ଼ିଆ ଥିଲା, ସେଥିରୁ କେତେ ପରସେଣ୍ଟ ନଷ୍ଟ ହୋଇଗଲା, 20%। ଦ୍ୟାଟ୍ ମିନ୍ସ 20% ଧର ସରିଯାଇଛି ବା କିଛି ହେଇଯାଇଛି, ତ ସେତେକ ନଡ଼ିଆକୁ ବାଦ କରିସାରିଲା ପରେ ଆଉ ରିମେନିଂ ଯେଉଁ ବା ଆଉ ବଳକା ଯେଉଁ ନଡ଼ିଆ ରହିଲା ସେ ତାକୁ ହିଁ ବିକ୍ରି କରିଛି, କରେକ୍ଟ। ଦ୍ୟାଟ୍ ମିନ୍ସ ମୋର ପ୍ରଥମ କଥା ହେଉଛି ମୋତେ 150ର 20% ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସେ 20% ଯାହା ହେବ ତାକୁ 150ର ମୁଁ ମାଇନସ୍ କରିଦେବି ବା ବିୟୋଗ କରିଦେବି, ତାପରେ ମୋତେ ଯାହା ବି ଆନ୍ସର୍ ମିଳିବ ସେତିକି ସଂଖ୍ୟକ ନଡ଼ିଆକୁ ମିଥୁନ ବିକ୍ରି କରିଛି ବୋଲି ମୁଁ କହିବି। ସେ ତାର ଗୋଟିଏ ନଡ଼ିଆକୁ 5 ଟଙ୍କାରେ ବିକ୍ରି କରିଛି, ତ ମୋଟ ବିକ୍ରିରୁ ସେ କେତେ ଟଙ୍କା ପାଇଲା। ତାହେଲେ ଦେଖ, 5 ଟଙ୍କାରେ ବିକ୍ରି କରିଛି ସେଇଟା ତ ସେକେଣ୍ଡ କଥା, କିନ୍ତୁ ଆଗ ଆମେ କ'ଣ କାଲକୁଲେଟ୍ କରିବା ନା ସେ କେତୋଟି ନଡ଼ିଆ ବିକ୍ରି କରିଛି ଜାଣିଲେ ସିନା ଆମେ କହିପାରିବା ମୋଟ କେତେ ଟଙ୍କାରେ ସେ ନଡ଼ିଆ ବିକ୍ରି କରିଛି। ଆଗେ ଆମକୁ ବାହାର କରିବା ପାଇଁ ପଡ଼ିବ ସେ କେତୋଟି ନଡ଼ିଆ ଆକ୍ଚୁଆଲି ବିକ୍ରି କରିଛି, ରାଇଟ୍। ଆକ୍ଚୁଆଲି ସେ କେତୋଟି ନଡ଼ିଆ ବାସ୍ତବରେ ସେ କେତୋଟି ନଡ଼ିଆକୁ ବିକ୍ରି କରିପାରିଛି କେମିତି ଜାଣିବ ନା, ପ୍ରଥମ କଥା ହେଉଛି ସାର୍ ଯେତିକି ନଡ଼ିଆ ଥିଲା ଆମେ ସେଥିରୁ 20%କୁ ବାଦ୍ କରିଦେବା ବା ମାଇନସ୍ କରିଦେବା ବିୟୋଗ କରିଦେବା, କାହିଁକିନା ସେଗୁଡ଼ା ସରିଯାଇଛି। ତ ସଢ଼ା ନଡ଼ିଆ ତ ତୁମେ କ'ଣ ବଜାରକୁ ଗଲା ମାନେ ସରିଯାଇଥିବ ନଡ଼ିଆ କିଣି ଆଣିବ, ତା ତ ନୁହଁ, ଡେଫିନେଟଲି ସେ ସଢ଼ା ନଡ଼ିଆକୁ ସେ ବାଦ୍ କରିଦେଇଥିବ, କରେକ୍ଟ। ତ ପ୍ରଥମ କାମ କ'ଣ କରିବା ପିଲେ, ତ ଏଜ୍ ୟୁଜୁଆଲି ଆମେ ଯେମିତି ଲେଖୁ ଲେଖିବା କ'ଣ ପିଲେ ନା ମିଥୁନ ପାଖରେ ଥିବା, ଠିକ୍ ଅଛି ନା, ମିଥୁନ ପାଖରେ ଥିବା ନଡ଼ିଆ ସଂଖ୍ୟା ସମାନ 150, ଠିକ୍ ଅଛି ନା। ଆଚ୍ଛା ଦେଖ, ନଷ୍ଟ ହୋଇଯାଇଥିବା ନଡ଼ିଆ ସଂଖ୍ୟା ସମାନ କେତେ ନା 20% କାହାର ନା 150, 20% ନଷ୍ଟ ହୋଇଛି ନା, କେଉଁଥିରୁ ନଷ୍ଟ ହୋଇଛି ମୂଳ ଦାମ, ଦ୍ୟାଟ୍ ମିନ୍ସ 20/100 × 150, ରାଇଟ୍। ଦ୍ୟାଟ୍ ମିନ୍ସ ଏହାକୁ କାଟିଲେ କେତେ ଦେବ ନା 20/5, ଏଠି ମୁଁ ଯଦି କାଟିବି ତାହେଲେ କେତେ ଦେବ ମୋତେ, ଯଦି ଏହାକୁ ହରଣ କରିବି କେତେ ଦେବ ମୋତେ 30, 30×50 କରେକ୍ଟ, ହୁଇଚ୍ ଇଜ୍ ଇକ୍ୱାଲ୍ ଟୁ 30, ରାଇଟ୍। ମୁଁ ଲେଖିଦେଲି ନଷ୍ଟ ହୋଇଯାଇଥିବା ନଡ଼ିଆ ସଂଖ୍ୟା ମିଳିଗଲା, ଦ୍ୟାଟ୍ ମିନ୍ସ ଠିକ୍ ଅଛି ନା, ଅବଶିଷ୍ଟ ନଡ଼ିଆ ସମାନ, ଠିକ୍ ଅଛି ନା, ଅବଶିଷ୍ଟ ନଡ଼ିଆ ସଂଖ୍ୟା ସମାନ 150 − 30 ହୁଇଚ୍ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା ବେଲେ 120, ଠିକ୍ ଅଛି। ଆଚ୍ଛା ଆମେ ଏବେ କରିପାରିବା କ'ଣ ନା, ଏକଟି ନଡ଼ିଆର ଦାମ ଏଜ୍ ୟୁଜୁଆଲି ଆମେ ଯେମିତି ଲେଖୁ, ଠିକ୍ ଅଛି ନା, ଏକଟି ନଡ଼ିଆର ଦାମ 5 ଟଙ୍କା ହେଲେ, ଆଚ୍ଛା 5 ଲେଖିବାର ଥିଲା ନା, ତାହେଲେ 5 ଏମିତି ଲେଖା ହେଉଛି। ଓକେ, 5 ଟଙ୍କା ହେଲେ ଠିକ୍ ଅଛି ନା, 120 ନଡ଼ିଆର ଦାମ ସମାନ 120×5 କେତେ ଆସିବ ବୋଲେ 12×5 ହେଉଛି 60, ତ ତୋର 60 ପାଖରେ ଗୋଟେ 60 ଟଙ୍କା, ମତଲବ 600 ଟଙ୍କା, ରାଇଟ୍। 12×5 = 60, 12×5 ହେଲା 60, ଇଏ ଆଉ ଗୋଟେ 0 ଆସିବ କ'ଣ ଅଛି, କାହିଁକିନା ଏଠି ଗୋଟେ 0 ଥିଲା ତାକୁ ଆଗେ ଲେଖିଦେଲି, 12×5 = 60 ଲେଖିଦେଲି, ଠିକ୍ ଅଛି, 600 ଟଙ୍କା ମୋତେ ମିଳିଲା କେତେ ଟଙ୍କା ବୋଲେ, ତାହେଲେ ଉତ୍ତର କ'ଣ ମିଳିଲା, ସେ କେତେ ଟଙ୍କା ପାଇଛି ବିକ୍ରି କରି ନା ହେଉଛି 600 ଟଙ୍କା ପାଇଛି, କେତେରେ ନଡ଼ିଆ ବିକ୍ରି କରିଛି 120। ଆନଦର ୱେରେ କେମିତି କରିପାରିବା ଦେଖ, ସେମ୍ ପ୍ରୋସିଡ଼ିଅର, ମିଥୁନର ନଡ଼ିଆକୁ
ଶହେ ଶତକଡ଼ା, ମୂଳଟାକୁ ସବୁବେଳେ ଶହେ ଶତକଡ଼ା ଧନ, ଠିକ୍ ଅଛି ନା? ଧରାଗଲେ ଏବଂ ନଷ୍ଟ ହୋଇଥିବା ନଡ଼ିଆ ହେଉଛି, ଧରାଗଲେ ନଷ୍ଟ ଏବଂ ନଷ୍ଟ ହୋଇଥିବା ବା ଏମିତି ଧରାଗଲେ କେମିତି ମିଥିଲ ନଡ଼ିଆ, ନଡ଼ିଆ ଶହେ ଶତକଡ଼ା, ନଷ୍ଟ ହୋଇଥିବା ନଡ଼ିଆ କେତେ ହେଉଛି? କେତେ ପିଲେ, କେତେ ଶତକଡ଼ା ପିଲେ ପିଲେ? 20%। ଦ୍ୟାଟ୍ ମିନ୍ସ ଅବଶିଷ୍ଟ ନଡ଼ିଆ ସମାନ ଅଛି ଶତକଡ଼ା, ଠିକ୍ ଅଛି। ଅବଶିଷ୍ଟ ନଡ଼ିଆ କଥା ହେଉଛି 80%, ଏତିକି ନଷ୍ଟ ହୋଇଯାଇଛି। ଅବଶିଷ୍ଟ ନଡ଼ିଆ ଯଦି ଏତିକି ହେଉଛି, ଦ୍ୟାଟ୍ ମିନ୍ସ ପ୍ରଶ୍ନ ଅନୁସାରେ ଆମର କ'ଣ କହୁଛି ନା, 100% କେତେ ପିଲେ? 150। ତ 1% କେତେ ହେବ ପିଲେ? ନା 150/100। 80% କେତେ ହେବ ପିଲେ? ନା 150/100×80, ରାଇଟ୍ ହେଲା। ଆଚ୍ଛା, ଦ୍ୟାଟ୍ ମିନ୍ସ ଏତିକିଟି ନଡ଼ିଆ ଅଛି, ଏହାର ଗୋଟିଏ ଜିରୋ, ଏହାର ଗୋଟିଏ ଜିରୋ କ୍ୟାନସଲ୍ କରିଦିଏ, ଏହାର ଗୋଟିଏ ଜିରୋ, ଏହାର ଗୋଟିଏ କ୍ୟାନସଲ୍ କରିଦିଏ, 15×8 ହେଲା ହେଉଛି 15×120, ରାଇଟ୍, 120 ନଡ଼ିଆ। ପୁଣି ଆଉ ଏଠି ଲେଖିଦେଇପାରେ, 1 ନଡ଼ିଆର ଦାମ 5 ହେଲେ 120 ନଡ଼ିଆର ଦାମ ସମାନ 120 ନଡ଼ିଆର ଦାମ ସମାନ 120×5 ସମାନ ହେଉଛି 600। ଦେଖ ଏଠି ବି ସେ 600 ମିଳିଛି, ଏଠି ବି ସେ 20 ମିଳିଛି, ଏକା ମିଳିଛି, କିଛି ଭାଲ୍ୟୁର କିଛି ଚେଞ୍ଜ ହେଇଛି। ବାକି ମୁଁ ଜାଣିଶୁଣି ଏଠି ଗୋଟେ ଏକ୍ସଟ୍ରା ଲାଇନ୍ ଏଠି ବନେଇ ଦେଇଛି, ଏଠି ମଧ୍ୟ ଏକ୍ସଟ୍ରା ଲାଇନ୍ ଗୋଟେ ଲେଖିଦେଇଛି, କାହିଁକିନା ପ୍ରଥମ ଷ୍ଟେଜ୍ରେ ଲେଖୁଛି, ତ ଲେଟର୍ ଅନ୍ ଷ୍ଟେଜ୍କୁ ଆମେ ଏଗୁଡ଼ାକ ସବୁ ସ୍କିପ୍ କରିନେବା, ଡାଇରେକ୍ଟଲି ଲେଖିଦେଇପାରିବା। ଏଇ ଲାଇନ୍ର କିଛି ଆବଶ୍ୟକତା ନାହିଁ, ଏଇଟାକୁ ନ ଲେଖିଲେ ବି ଚଳିବ, ଏଇ ଯେଉଁ ଲାଇନ୍ଟା ଅଛି ନା ଏଇଟାକୁ ନ ଲେଖିଲେ ମଧ୍ୟ ଚଳିବ। ମିଥିଲ ନଡ଼ିଆକୁ 100% ଧରାଯାଉ, ତାହେଲେ ଅବଶିଷ୍ଟ ନଡ଼ିଆ ସମାନ 80%, ଠିକ୍ ଅଛି ନା? 100% 150, ତାପରେ ଏଇ ଲାଇନ୍ଟା ଲେଖି 80% ସମାନ, ଏଇ ଲାଇନ୍ ଲେଖିବାର କିଛି ଆବଶ୍ୟକତା ନାହିଁ। 150/100 ହୋଇଛି ଯେପଟୁ 120, ରାଇଟ୍। ତ ଗୋଟିଏକୁ 5 ହେଲେ 120 କେତେ ହେବ, ଇଜିଲି କାଲକୁଲେଟ୍ କରି ନେଇପାରିବା, ରାଇଟ୍। ଚଲୋ ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ସେ କହୁଛି ଜୁନ୍ ପରୀକ୍ଷାରେ 445 ନମ୍ବର, ରାଇଟ୍, 445 ନମ୍ବର ରଖିବାରୁ ତାହାର ପ୍ରଥମ ଶ୍ରେଣୀର ନମ୍ବର ଠାରୁ 35 ନମ୍ବର କମିଗଲା। ଯଦି ପ୍ରଥମ ଶ୍ରେଣୀର ପାସ୍ କରିବା ଲାଗି ଅତିକମରେ 60% ନମ୍ବର ଆବଶ୍ୟକ, ତେବେ ମୋଟ କେତେ ନମ୍ବରର ପରୀକ୍ଷା ହୋଇଥିଲା? କ୍ୱେଶ୍ଚନ୍ ଇଜି ଅଛି ପିଲା, ଏମାନେ ଟ୍ରିକି ଅଛି, ରାଇଟ୍। ଜୁନ୍ ପରୀକ୍ଷାରେ ସେ କେତେ ନମ୍ବର ରଖିଛି? 445 ନମ୍ବର। ପ୍ରଥମ ଶ୍ରେଣୀ ଗ୍ରୁପ୍ ପାଇଁ କେତେ ନମ୍ବର କମିଗଲା ତା'ର? 35 ନମ୍ବର। ଦ୍ୟାଟ୍ ମିନ୍ସ ଏଥିରୁ ଗୋଟିଏ ଜିନିଷ ବୁଝା ପଡ଼ୁଛି ଯେ ପ୍ରଥମ ଶ୍ରେଣୀ ପାଇବା ପାଇଁ ହେଲେ କେତେ ନମ୍ବର ଦରକାର ଆମର? ନା ସାର୍, 445 35 ଯଦି ମୁଁ ଯୋଗ କରିଦେବି, ତ ଫେରେ ମୋତେ ଯେତିକି ନମ୍ବର ହେଉଛି ସେତିକି ନମ୍ବର ଆକ୍ଚୁଆଲି କ'ଣ ହେଉଛି ନା, ପ୍ରଥମ ଶ୍ରେଣୀର ପାସ୍ କରିବା ପାଇଁ ମୋତେ ଦରକାର। କ୍ଲିଅର୍, ବୁଝିଗଲା? ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତିକମ୍ର 60% ଦରକାର, ଦ୍ୟାଟ୍ ମିନ୍ସ ଏଇ ଦୁଇଟାର ଯୋଗଫଳ ହିଁ ହେଉଛି 60%। କଥା ବୁଝିଗଲାନି? ଦେଖ ମୁଁ ସେତେବେଳେ ଷ୍ଟେପ୍ ୱାଇଜ୍ ରଖିବି, ବୁଝା ପଡ଼ିଯିବ ମଧ୍ୟ। ତେବେ ମୋଟ ନମ୍ବର ଲାଗି, ଦ୍ୟାଟ୍ ମିନ୍ସ 60%କୁ ଯଦି ଏତିକି ହେଉଛି ଏଇ ଦୁଇଟାର ଯୋଗଫଳ, 1%କୁ କାଲକୁଲେଟ୍ କରିବା। ମୋଟ ନମ୍ବର ସବୁବେଳେ ଆମେ କେତେ ନେଉ ନା 100%, 100%କୁ କାଲକୁଲେଟ୍ କରିବା, ଇଜିଲି କାଲକୁଲେଟ୍ ହୋଇପାରିବ ପିଲେ, ଠିକ୍ ଅଛି ନା? ତ ଫେରେ ୟାକୁ ଆମେ ଷ୍ଟାର୍ଟିଂରୁ ପ୍ରପର୍ ଷ୍ଟେପ୍ ବାଇ ଷ୍ଟେପ୍ କରି ଲେଖିଦେଉଛି। ଦେଖ ପରୀକ୍ଷାରେ, ଠିକ୍ ଅଛି ନା, ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇବା ପାଇଁ ପ୍ରଥମ ଶ୍ରେଣୀ ପାଇବା ପାଇଁ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇବା ପାଇଁ ମୋଟ ନମ୍ବରର 60% ରଖିବା ଦରକାର। ଏଇଟା ହେଉଛି ଆମର ପ୍ରଥମ କଣ୍ଡିସନ, ରଖିବା ଦରକାର, ରାଇଟ୍। ସରିଲା? ଆଚ୍ଛା ଦେଖ, ଆଚ୍ଛା ଜୋନ୍ ଦେଖ ଦରକାର, ଦ୍ୟାଟ୍ ମିନ୍ସ ଏଇଠୁ ଗୋଟିଏ କଥା ତ ବୁଝା ପଡ଼ୁଛି, ମୋଟ ନମ୍ବରର 60% ଦରକାର। ଆଚ୍ଛା ପ୍ରଥମ ଶ୍ରେଣୀ ପାଇବା ଲାଗି ନମ୍ବର ସମାନ, ନମ୍ବର ଆବଶ୍ୟକ ସମାନ, ପ୍ରଥମ ଶ୍ରେଣୀ ପାଇବା ପାଇଁ, ଏଇଟା ତ ଶତକଡ଼ାରେ ଲେଖିଛି, ଅଙ୍କ ଲେଖୁଛି, ପାଇବା ପାଇଁ ନମ୍ବର ଆବଶ୍ୟକ ସମାନ
445 ଯୁକ୍ତ 35 କେତେ ଆସିବ ପିଲେ? 480 ନମ୍ବର। ଏବେ ଆସ ଆମ ପ୍ରସେସ, ଆମେ ଆମ ଜାଗାରେ ପହଞ୍ଚି ଯାଇଛେ। ଦେଖ ତାଠୁ 480 ନମ୍ବର ରଖିଲେ ମୋତେ ପ୍ରଥମ ଶ୍ରେଣୀ ମିଳିବ, ଯେଉଁଟାକି ମୂଳ ମାର୍କର ଶତକଡ଼ଟା ଦେଖିଲେ 60%। ଦ୍ୟାଟ୍ ମିନ୍ସ ଏଠୁ ଗୋଟିଏ କଥା ତ ବୁଝେଇ ପଡ଼ିଲା ଯେ 60%କୁ ହେଉଛି, ଅର୍ଥାତ୍ ଏଠି ଲେଖିଦେଇପାରେ ଅର୍ଥାତ୍ ବା ପ୍ରଶ୍ନାନୁସାରେ ଠିକ୍ ଅଛି, ଅର୍ଥାତ୍ 60%କୁ 480 ନମ୍ବର, 1% ସମାନ 480 ବିଭକ୍ତ 60, କରେକ୍ଟ। ମୂଳ ମୋଟ ନମ୍ବରକୁ ଆମେ କେତେ ଶତକଡ଼ା ଧରିବେ ପିଲେ? ନା ସବୁବେଳେ ମୋଟକୁ ଧରି ନେଇଛି ଆମେ, କେତେ ନା 100%। କୁ ସମାନ 480 ବିଭକ୍ତ 60 ଗୁଣନ 100, କରେକ୍ଟ। 0 0 କ୍ୟାନସେଲ ହେଇଗଲା, ତ ଏଇଟା କେତେ ହେଇଥିବ ପିଲେ? ଏଇଟା ମାଇ ରାଇଟ୍, ହଁ ଏଠି 6 ଅଛି ବୋଲେ 6 ଷ୍ଟାଙ୍ଗ 48, ଏଇଟା ଆସିବ 80, ରାଇଟ୍। ତ 80 × 10 କେତେ ଆସିଲା? 800। ଦ୍ୟାଟ୍ ମିନ୍ସ ଅତଏବ ପରୀକ୍ଷାରେ ମୋଟ କେତେ ନମ୍ବର ପରୀକ୍ଷା ହୋଇଥିଲା? ନା ମୋଟ ଲେଖି ଦେଇପାରିବେ, ମୋଟ ଠିକ୍ ଅଛି 800 ନମ୍ବର ପରୀକ୍ଷା ହୋଇଥିଲା, କରେକ୍ଟ। ବୁଝିଗଲା? ଓକେ, ନେକ୍ସଟ ଯିବା। ତାପରେ କ୍ୱେଶ୍ଚିନ୍ ନମ୍ବର 4 କହୁଛି, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କଲେ, ତାଙ୍କ ପାଖରେ ବଳକା 10,500 ଟଙ୍କା ରହି ଘର ଖର୍ଚ୍ଚ ପାଇଁ ରହିଲା, ତାଙ୍କର ମାସିକ ଦରମା କେତେ? ଭଲ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ ପିଲେ ଅଛି, ଠିକ୍ ଅଛି। ଦେଖିବା ସେ କ'ଣ କହୁଛି ସେ। ଓକେ, ଯଦି କ୍ୱେଶ୍ଚିନ୍ ଏମିତି ଅଛି, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଠିକ୍ ଅଛି, ଅବଶିଷ୍ଟର 50% ସଞ୍ଚୟ କଲେ, କ୍ୱେଶ୍ଚିନ୍ କିଛି ଭୁଲ ଅଛି କି ନା? ଦେଖିନେବା କ'ଣ ହେଉଛି। ଜଣେ ବ୍ୟକ୍ତି ତାଙ୍କ ପାଖରେ, ଆଚ୍ଛା ସେ ଶୁଣ, 30% ସେ ପ୍ରଥମେ କ'ଣ କରୁଛି? ସେ ନା 30%ର କରଜ ସୁଝିଛି। ମୁଁ ଆଗେ ଟିକେ ବୁଝେଇ ଦେଉଛି, ତାପରେ କହୁଛି। ଅବଶିଷ୍ଟର, ଆଚ୍ଛା 30% ଯଦି ସେ କରଜ ସୁଝିଲେ, ତାଙ୍କ ମୂଳ ଦରମାକୁ କେତେ ଧରିବା? ତାଙ୍କ ମାସିକ ଦରମାକୁ, ମାସିକ ଦରମାକୁ କେତେ ଶତକଡ଼ାରେ କେତେ ଧରିବା ପିଲେ? 100%, ଠିକ୍ ଅଛି ନା? ତାଙ୍କ ମାସିକ ଦରମା ହେଉଛି 100%, ସେଥିରୁ ସେ 30% କ'ଣ କରୁଛନ୍ତି ନା କରଜ ସୁଝି ଦେଇଛନ୍ତି, ଠିକ୍ ଅଛି ନା? ମୁଁ ଏମିତି ଲେଖୁଛି ନା, କରଜ ସୁଝିଲେ କେତେ ଶତକଡ଼ାର? ନା 30%। ତାହେଲେ ଆଉ ରହିଲା ବଳକା ମୋଟ, ତାହେଲେ କରଜ ସୁଝିଲା ପରେ ଆଉ ରହିଲା କେତେ ଅବଶିଷ୍ଟ ସମାନ? 100%ରୁ 30%କୁ ଯଦି ବିୟୋଗ କରିବ, ତାହେଲେ ହେଇଯିବଟା ହେଉଛି 70%, ରାଇଟ୍। ଏଉଠୁ କ୍ୱେଶ୍ଚିନ୍ର ସେ କହୁଛି, ଅବଶିଷ୍ଟର 50% ସଞ୍ଚୟ କଲା। ଗୋଟିଏ ସଂଖ୍ୟାର 50% ବୋଇଲେ ତୁମେ କେତେ ବୁଝ? ନା 1 ଯୁକ୍ତ 2। ମୁଁ ସେଇଥିପାଇଁ ପ୍ରଥମ ଷ୍ଟାର୍ଟିଂ ବେଳେ 2 ଟେ କ୍ଲାସ୍ 1 ଚେକ୍ଲି ଏଇ କଥା କହିଲି, 50% ବୋଇଲେ କେତେ ପିଲା ହେଉଛି? ନା 50 ବିଭକ୍ତ 100, ଦ୍ୟାଟ୍ ମିନ୍ସ ଆଉ କାଟିଦେଲେ ପିଲା କେତେ ହେଉଛି? ନା 1 ଯୁକ୍ତ 2। ଯଦି ମୁଁ 25% କଥା କହିବି, ତାହେଲେ କେତେ? ନା ହେଉଛି 1 ଯୁକ୍ତ 4, ଦ୍ୟାଟ୍ ମିନ୍ସ ଅବଶିଷ୍ଟ ମୋ ପାଖରେ ଅଛି 70%। 70%ର 50%, ଦ୍ୟାଟ୍ ମିନ୍ସ 70ର ଅଧା, ଅବଶିଷ୍ଟର 50% ସେ ସଞ୍ଚୟ କରୁଛନ୍ତି। ତାହେଲେ ଏଠି ଲେଖିବି କ'ଣ? ନା ଅବଶିଷ୍ଟ ହେଉଛି 70%, ଆଉ ଏଠି ଲେଖିଦେଇପାର ତୁମେ ଅବଶିଷ୍ଟର 50% ସଞ୍ଚୟ, ଠିକ୍ ଅଛି ନା, ସଞ୍ଚୟ କରିଥିଲେ ସମାନ 70% × ତାର 50% ପାଇଁ କେତେ ଲେଖିଦେବେ? 50/100, ତା 1/2 ଲେଖିଦେଇପାରିବ, ଦ୍ୟାଟ୍ ମିନ୍ସ କେତେ ହେଲା? 35%, ଦ୍ୟାଟ୍ ମିନ୍ସ ମୂଳର ମାନେ ହେଉଛି ଯାହା ତୁମ ପାଖରେ ଥିଲା ତାର 35% ସେ କ'ଣ କରୁଛନ୍ତି? ଅଧା ମାନେ ହେଉଛି କେତେ ହେଉଛି? 35%, 35% ସେ କରିଦେଇଛନ୍ତି, କ'ଣ ହେଉଛି ନା ସଞ୍ଚୟ କରିଦେଇଛନ୍ତି, ଠିକ୍ ଅଛି।
ଦ୍ୟାଟ୍ ମିନ୍ସ ଏ ସଞ୍ଚୟକୁ ବାଦ୍ ଦେଲା ପରେ ଆଉ ତୁମ ପାଖରେ ତାହେଲେ ବଳକା ରହିଲା ସମାନ, ବଳକା ସମାନ ଏ 70% ରହିବ, 35%କୁ ବିୟୋଗ କରିଦେଲେ ପିଲା କେତେ ରହିବ ନା 35%। କ୍ଲିଅର ବୁଝିଗଲା? ସପୋଜ ତୁମ ପାଖରେ 10 ଟଙ୍କା ଥିଲା, ପ୍ରଥମେ ତୁମେ କ'ଣ କରିଛ ନା ହେଉଛି 2 ଟଙ୍କା ତୁମେ ଜଣେ ସାଙ୍ଗକୁ ଦେଲ, ଠିକ୍ ଅଛି, ଅବଶିଷ୍ଟର ଅଧା ବା 50% ତୁମେ କ'ଣ କରିଛ ହେଉଛି ନା ପେନସିଲ୍ କିଣିଦେଲ। ଦ୍ୟାଟ୍ ମିନ୍ସ କେତେ ଟଙ୍କାର ପେନସିଲ୍ ହେଇଥିବ ଭାବୁଛ ନା? ଦେଖ 10 ଟଙ୍କା ପ୍ରଥମେ ଥିଲା, ସେଥିରୁ 2 ଟଙ୍କା ଜଣକୁ ଦିଆଯାଇଛି, ଜଣେ ସାଙ୍ଗକୁ ଦିଆଯାଇଛି, ଦ୍ୟାଟ୍ ମିନ୍ସ ମୋ ପାଖରେ ଆଉ ରିମେନିଂ ରହିଲା କେତେ ଟଙ୍କା 8 ଟଙ୍କା। 8 ଟଙ୍କାର ଅଧା 50% ବୋଲି ହେଉଛି ଅଧା, ଦ୍ୟାଟ୍ ମିନ୍ସ ହେଉଛି କେତେ ଟଙ୍କା 4 ଟଙ୍କା। 4 ଟଙ୍କା ତୁମେ କ'ଣ କରୁଛ ନା ହେଉଛି ପେନସିଲ୍ ପାଇଁ ଦେଇଛ, ଆଉ ଅଧା କେତେ ଥିବ ନା ହେଉଛି ବଳକା ଯାହା ରହିଗଲା ସେଇଟା ଆଉ 4 ଟଙ୍କା ରହିଗଲା, ଠିକ୍ ଅଛି। ଦ୍ୟାଟ୍ ମିନ୍ସ ତାଙ୍କ ପାଖରେ ବଳକା କେତେ ଅଛି ନା ହେଉଛି 35 ଶତକଡ଼ା। ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି ପିଲେ ନା 35 ଶତକଡ଼ାକୁ 10,500, ଠିକ୍ ଅଛି, ଓକେ। ଦ୍ୟାଟ୍ ମିନ୍ସ 1 ଶତକଡ଼ାକୁ କେତେ ହେଇଥିବ ସେ ପଚାରିଛି, କ'ଣ ତାଙ୍କର ମାସିକ ଦରମା, ଦ୍ୟାଟ୍ ମିନ୍ସ ମୂଳ, ମୂଳଟାକୁ ସେ ପଚାରିଛି ନା, ପ୍ରଥମ ଷ୍ଟାର୍ଟିଂରେ ତାଙ୍କ ପାଖରେ କେତେ ଥିଲା ସେଇଟା ହିଁ ସେ ପଚାରିଛି। ଦ୍ୟାଟ୍ ମିନ୍ସ 1 ଶତକଡ଼ାକୁ କେତେ ହେଇଥିବ, ଆଉ 10,500 ବିଭକ୍ତ 35, ଯଦି 100 ଶତକଡ଼ା କଥା ପଚାରିବି ରାଇଟ୍ କେତେ ହେବ ପିଲେ ନା 10,500 ବିଭକ୍ତ 35 × 100, ଠିକ୍ ଅଛି, ବୁଝିଗଲା? ଆଚ୍ଛା ଶୁଣ ପିଲେ, 35 × 3 × 105 ହୁଏ, ଦ୍ୟାଟ୍ ମିନ୍ସ ଏଇଟା ହେବ 300। କ୍ଲିଅର ଜାଣିହେଲା? 300 × 100 କେତେ ଆସିବ ପିଲେ ନା ସାର୍ 3 ପାଖରେ 4 ଆସିବ, ତାଙ୍କ ମୂଳ ଦରମା କେତେ ହେଲା 30,000 ଟଙ୍କା, କିଛି ବୁଝିଗଲା ପିଲେ? ଓକେ, ସିମ୍ପଲ ସେ କନସେପ୍ଟ, ତାଙ୍କ ପାଖରେ ଟୋଟାଲ ଥିଲା ଧରିନିଅ 100%, କରଜ ଦରମାର କରଜ ସୁଝିଲେ କେତେ ନା 30%, ତାହେଲେ ରହିଲା କେତେ ତାଙ୍କ ପାଖରେ ଆଉ ନା 70%। 70%ର ଅଧା କେତେ ହେଲା ପିଲେ, ଠିକ୍ ଅଛି ନା, ଏଇଟା ହେଲା 70% ରାଇଟ୍। 70%ର ଅଧା ମାନେ 50% ବୋଲି ଅଧା ସେ କ'ଣ କରୁଛନ୍ତି, କରଜ ସୁଝିଛନ୍ତି, ଦ୍ୟାଟ୍ ମିନ୍ସ 70 × 3 = 2 କେତେ ହେଲା ପିଲେ ନା ହେଉଛି 35 ଶତକଡ଼ା। ଦ୍ୟାଟ୍ ମିନ୍ସ ତାଙ୍କ ପାଖରେ ବଳକା ରହିଲା କେତେ ନା 70 ଥିଲା, କରଜ ସୁଝିଲା ପରେ 70% ଥିଲା, ସେଥିରୁ ସେ କ'ଣ କଲେ ନା 35% ଚାଲିଗଲା ତାଙ୍କର କ'ଣ ପାଇଁ, ସଞ୍ଚୟ କରିବା ପାଇଁ। ଦ୍ୟାଟ୍ ମିନ୍ସ ଆଉ ରିମେନିଂ ରହିଲା କେତେ ପିଲେ ନା 35 ଶତକଡ଼ା। ଦ୍ୟାଟ୍ ମିନ୍ସ ସେ କହୁଛି 35 ଶତକଡ଼ାକୁ କ'ଣ କେତେ ନା ହେଉଛି 10,500, ଆଉ ଲେଖିହେବ। ଓକେ ଚଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 6। ସେ କହୁଛି ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲଭାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 175, ତେବେ ବେଲଭାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାଙ୍କ ଅପେକ୍ଷା ଶତକଡ଼ା କେତେ ଅଧିକ? ଆଚ୍ଛା, ଏଇ ଯେଉଁ ସେକେଣ୍ଡ ସ୍କୁଲଟା ନା ଏଇଟାର, ୟାଠୁ ତାର ପିଲା ସଂଖ୍ୟା ଏହାଙ୍କର ଛାତ୍ରଛାତ୍ରୀ ସଂଖ୍ୟାଙ୍କ ଠାରୁ କେତେ ଅଧିକ ପଚାରିଛି। ଆଗେ ସଂଖ୍ୟାରେ ବାହାର କରିଦେବା, ତାପରେ ଶତକଡ଼ାରେ ବାହାର କରିବା, ଅଧିକ କେତେ ହେଉଛି ନା ଅଧିକ ସମାନ, ପୁରା ଡିଟେଲ୍ସର ଲେଖିବ ହାଁ, ଅଧିକ ସମାନ 175 ବିଯୁକ୍ତ 140 437, ତାର ମିନ୍ସ ହେଉଛି 35 ଜଣ 35, ଠିକ୍ ଅଛି ନା, କାହାଠୁ ଅଧିକ ନା 140ରୁ ଅଧିକ, ତାର ମିନ୍ସ ଶତକଡ଼ାରେ ଶତକଡ଼ା ଅଧିକ ସମାନ କେତେ ହେଇଯିବ ପିଲେ, ଶତକଡ଼ା ଅଧିକ ସମାନ ଶତକଡ଼ାରେ ଅଧିକ ବା ଶତ 35 ବିଭକ୍ତ କାହାଠୁ ନା 140ରୁ ଅଧିକ, ଗୁଣନ କେତେ ହେଇଯିବ ନା 100, ଏଇଟା କାଟିଦେଲେ କେତେ ଦେବ ପିଲେ 2 2ରେ ୟାକୁ ଯଦି ମୁଁ କାଟିବି, ଠିକ୍ ଅଛି ନା, କାଠୁ କହିଲ ଓକେ 2 ଏଇଟା 4 35 × 4 ହେଉଛି, ଠିକ୍ ଅଛି, ଏଇଟା 4 ହେବ, ଓକେ ଏଇଟା 4 4ରେ ୟାକୁ ମୁଁ କାଟିଲେ କେତେ ଦେବ ମିଳିଲେ 25 ଶତକଡ଼ା। ଦ୍ୟାଟ୍ ମିନ୍ସ ଶତକଡ଼ାରେ କେତେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଧିକ ହେଲେ ନା 25 ଶତକଡ଼ା ଅଧିକ ହେଲା। ପ୍ରଥମେ କ'ଣ କରିବ ନା ଆଗେ ଦୁଇଟାର ଡିଫରେନ୍ସ ବା ଅନ୍ତର ବାହାର କରିନେବ, ତାପରେ ବଢ଼ିଛି ନା କମିଛି ନା ବଢ଼ିଛି, କାହା ତୁଳନାରେ ବଢ଼ିଛି ନା ଏହା ତୁଳନାରେ ବଢ଼ିଛି, ଯାହା ତୁଳନାରେ ବଢ଼ିଛି ସିଏ ହେଇଯିବ ତୁମର ହର, ଆଉ ଯେତିକି ବଢ଼ିଛି ସିଏ ହେଇଯିବ ହେଉଛି ଲବ, ଗୁଣନ 100 ଶତକଡ଼ାରେ ପଚାରିଛି ତେଣୁ ଗୁଣନ 100 କରିଦେଲ, ବାସ ହେଲା ସିମ୍ପଲ ସେ ଆନ୍ସର 25 ଶତକଡ଼ା। ଓକେ ବୁଝିଗଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି, ଏ କ୍ୱେଶ୍ଚିନ୍କୁ ଭଲସେ ଦେଖିନେବା, ଠିକ୍ ଅଛି। ଜଣଙ୍କ ବାଡ଼ିରେ ଅଛି ପିଲେ କେତେ 60ଟି ନଡ଼ିଆ ଗଛ, ଆଉ ଜଣଙ୍କ ବାଡ଼ିରେ ଅଛି 75ଟି ନଡ଼ିଆ ଗଛ, କ୍ଲିଅର ଏତିକି କଥାଟା ବୁଝିହେଲା।
ସେ କହୁଛେ ଯେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ କେତେ କମ୍? ଏହାଙ୍କ ପାଖରେ 60ଟା ଥିଲା, ଏହାଙ୍କ ପାଖରେ 75ଟି ନଡ଼ିଆ ଗଛ ଅଛି। ଅବଭିୟସ୍ଲି ଖଲିଲ ବାବୁଙ୍କ ପାଖରେ କମ୍ ସଂଖ୍ୟକ ନଡ଼ିଆ ଗଛ ଅଛି। କେତୋଟି କମ୍ ଅଛି ଆଗେ ବାହାର କରିନେବା ନାଇଁ। ଆଚ୍ଛା ତାହେଲେ ଆଗେ ଭାବିବା, ଖଲିଲ ବାବୁଙ୍କ ପାଖରେ ଲେଖିପାରିବ ତ କମ୍ ଥିବା ନଡ଼ିଆ ଗଛ ସଂଖ୍ୟା ସମାନ ବା କମ୍ ଥିବା ନଡ଼ିଆ ଗଛ ସଂଖ୍ୟା ସମାନ, ଯେଉଁଟା ଅଧିକା ଅଛି ସେଠୁ ସାନଟାକୁ ମାଇନସ୍ କରିଦେବା, 75 ବିଭକ୍ତ 60 ବିଯୁକ୍ତ 60 ସମାନ କେତେ ହେଲା ବୋଲେ 15। ଆଚ୍ଛା ଶତକଡ଼ା କମ୍ ସମାନ, ଶତକଡ଼ା କମ୍ ସମାନ କେତେ କମ୍? ନା 15 କମ୍। କାହା ତୁଳନାରେ କାହାଠୁ କମ୍ ବା ଯାହାଠୁ କମ୍ ସେ ହେବ ହର। ଖଲିଲ ବାବୁଙ୍କର ଶତକଡ଼ା କମ୍ ପଚାରିଛି ନା, ଦ୍ୟାଟ୍ ମିନ୍ସ କାହାଠୁ ଖଲିଲ ବାବୁ କାହାଠୁ କମ୍ ଅଛନ୍ତି? ଜୟନ୍ତ ବାବୁଙ୍କର, ତେଣୁ ଜୟନ୍ତ ବାବୁଙ୍କର ଆସିବ ହରରେ। ସିମ୍ପଲ ସେ କନ୍ସେପ୍ଟ, ଗୁଣନ 100, 15 ଗୁଣନ 5 75, 5 ଏଇଟାକୁ କାଟିଦେଲେ ପିଲେ କେତେ 20, ଦ୍ୟାଟ୍ ମିନ୍ସ କେତେ ଆସିଲା ପିଲେ 20 ଶତକଡ଼ା। କେଉଁ ନମ୍ବର ଆନ୍ସର୍ ମିଳିଲା କେତେ? 20 ଶତକଡ଼ା, କରେକ୍ଟ। ବୁଝିଗଲା? ଖ ନମ୍ବରକୁ ଆସ, ସେ କହୁଛି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା, ଆଚ୍ଛା ଜୟନ୍ତ ବାବୁଙ୍କ ପାଖରେ ଦେଖ 75ଟି ନଡ଼ିଆ ଗଛ ଅଛି, ଖଲିଲ ବାବୁଙ୍କ ପାଖରେ କେତୋଟି ଅଛି? ନା ହେଉଛି 15ଟି। ଠିକ୍ ଅଛି, ଦ୍ୟାଟ୍ ମିନ୍ସ ଜୟନ୍ତ ବାବୁଙ୍କ ପାଖରେ ଅଧିକା ଅଛି। ଆଗେ ସଂଖ୍ୟାରେ କେତେ ଅଧିକା ଅଛି ତାକୁ ଆଗେ ବାହାର କରନା, ଅଧିକ ନଡ଼ିଆ ଗଛ ସଂଖ୍ୟା ସମାନ 75 ବିଯୁକ୍ତ 60 ସମାନ କେତେ ଆସିଲା ପିଲେ? ନା ହେଉଛି 15। ଶତକଡ଼ା ଅଧିକ ସମାନ, ଅଧିକ ବିଭକ୍ତ କାହାଠୁ ଅଧିକ? ନା ଖଲିଲ ବାବୁଙ୍କଠୁ ଅଧିକ, ଯାହାଠୁ ଅଧିକ ତାଙ୍କୁ ହରରେ ନେଇଯିବା। ଠିକ୍ ଅଛି, ଗୁଣନ 100, 15 ଗୁଣନ 4, 4 କାଟିଲେ କେତେ ଦେବ ପିଲେ? 25। କେତେ ଆସିଲା? ନା 25 ଶତକଡ଼ା। ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା କାହିଁକି ସମାନ ହେଲା ନାହିଁ କହ। ଦେଖ ପିଲେ ଏହାର ସବୁଠୁ ସିମ୍ପଲ ସେ ଅନୁସାର କହୁଛି କ'ଣ ଆକ୍ଚୁଆଲି ଲେଖି, ଉଭୟ ଉତ୍ତର ସମାନ ହେଲା ନାହିଁ ବୋଲି ଆଗେ ପ୍ରଥମେ ଲେଖିଦେବ। କାହିଁକି ହେଲା ନାହିଁ? ନା ମୂଳ ଗଛ ସଂଖ୍ୟା ଉପରେ ଶତକଡ଼ା ଅଧିକ ଏବଂ ଶତକଡ଼ା କମ୍ ନିର୍ଭର କରୁଥିବାରୁ, ଠିକ୍ ଅଛି ନା, ଉଭୟ ଭିନ୍ନ ହେଲେ। ସେ କହୁଛି ମୂଳ ଗଛ ଉପରେ ଲେଖିବ, ଯଦି ଲେଖି ନେଇପାର, ଏଇଠି ଗ ନମ୍ବର ମୁଁ ଲେଖିଦେଉଛି, କ'ଣ ଲେଖିବ ପିଲେ? ନା ମୂଳ ଗଛ ଉପରେ ଶତକଡ଼ା କମ୍ ବା ଶତକଡ଼ା ଅଧିକ, ଶତକଡ଼ା ଅଧିକ ନିର୍ଭର କରୁଥିବାରୁ, ଠିକ୍ ଅଛି ନା, ଉଭୟ ଭିନ୍ନ ହେଲେ, ଉଭୟ ଉତ୍ତର ଭିନ୍ନ ହେଲା। ଠିକ୍ ଅଛି, ଲେଖି ଦେଇପାରିବ, ଓକେ। ଏହାକୁ ନେଇପାରିଲେ 8.1 କମ୍ପ୍ଲିଟ୍। ନେକ୍ସଟ କ୍ଲାସ୍ରେ ଆମେ 8.2 ବିଷୟରେ ଆଲୋଚନା କରିବା। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଫର୍ ଦି ଡେ, ହାଭ୍ ଏ ଗ୍ରେଟ୍ ଡେ।